बोलो देख लो बोलो माने जाउची रे बाटरे कुछ देखा जाऊनी सब देखा होची सब एपट देखा जाऊनी ना ना भल दिसुन खोल दियो काली ना आम सागर भाव नथिला हम ये आइल भाई की गहली एमाने सब एपटे भाज तू पूरा जलुचु राण गोलापी गोलापी तू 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 आने दे किछि को आज विषय तो सब वर्ष कहि आछो एथर भी कहि दियो स्पीचलेस स्पीचलेस बो बो एमिदी स्टार्टिंग रे एंडिंग मते एमिदी धर धरिया जीव तुम डार्लिंग को जिते जल्दी चल चली गले सेते जल्दी भल हो भाई पिला टाइम अच्छे तमें गोड़ आस मत धरी पारे ना चलू देखा यात्रा रे हमें तो बबल करी ये मेरा चिरकीबो हमें तो कमाल करी ये मेरा चिरकीबो हमें तो बबल करी ये मेरा चिरकीबो हमें तो कमाल करी ये मेरा एकरे पत्ता भी देखाओ V60 बा V60 जूम कर दो तो एंड्रॉइड है एटा भी एंड्रॉइड है तुम ताइत्र फरक अच्छे ना चतुर्दिग दर्शन चली बाई चान्स किए तो जो मो बेस्ट फ्रेंड हो जाइए ना किए तमें हाँ ये तो तमें कहीं किए का सारे क्लोज नहीं
ଥିବେ ତାଙ୍କର ହେଲେ ବି ଚାଲିଥିବ ନୁଙ୍ଗୁରେ ହାଇକୋର୍ଟ दीदी व्यूअर्स ये बसिया पड़ी ना मैंने भाई मैं तो थक गई सब थक गए सब आमे थक आ सब थक गई झाड़ पूरा केते गहली आगे आउट मेढ़ अच्छी कैमेरामैन कैमेरा फोकस करो मुझे दे दिएगा कौन दान चली ये कौन दान चली हाँ दान कर आइसक्रीम कैमेरा दे मैं आइसक्रीम दे तू आइसक्रीम दिखाई दे अपन चलो पड़े आगू बड़े नमस्ते छिड़ा
ବ୍ଲଗ ଦେଖିବ ହେଲା, ବ୍ଲଗ ଦେଖିବ ତମେ ବି ଅଛ ଏଠି। ଭାଇ ବି ଆସିବେ, ଭାଇ ଏପଟେ କହିଛନ୍ତି ଗାମୁଛ ପକେଇଛନ୍ତି ଆଉ ତେଣିକି ନାଚୁଛନ୍ତି ନା ସମସ୍ତେ ନାଚୁଛନ୍ତି। ଏ ଦିଦି କ'ଣ ଡାକିଦେଲି ଭୁଲରେ, ଯା ବେ ଭାଇ ଓହ କିଏ ଆମେ ଚାଲୁ ବୁଲିବାକୁ। ଭିଉଡ଼ା ମତେ ଏମାନେ ବୁଲଉଛନ୍ତି, ମୋ ଭାଉଜରେ ଛାଡ଼ିକି ପଳେଇଲେ ଏମାନେ ମତେ ବୁଲଉଛନ୍ତି ସାଙ୍ଗ। ଇଏ ନୂଆ ହେଲା, ଇଏ ନୂଆ ହେଲେ ଗୋଟେ ଦିନ ସାଙ୍ଗ। ବଢ଼ିଆ ଲାଗୁଛି। ଏଇତକ ହଉଛନ୍ତି ସବୁ ଗ୍ରୁପ ହେଇକି ଯାଉଛନ୍ତି। ମା ଭିତରୁ କେତେ 3-4 ଜଣ ଜାଣିଛ ପାଉଛନ୍ତି। ଦେବି ଗଲୁ ବଢ଼ିଆ ଲାଗୁଛି ଏ ଭାଇ, ଲୋକ ଯେ ଲୋକ ଅସଂଖ୍ୟ ଲୋକ ବେ। ଆବେ ହେଇ ରାତିରେ ଏତେ ଲୋକ। 2:30 ହଁ 4ଟା ରାତି ପର୍ଯ୍ୟନ୍ତ ତମେ ଏଇଠି ରହିବ, ଦେଖିବ ଭିଡ଼ କଣ। ସକାଳ ଲୋକ ଆମେ ନା ଭିଡ଼ ଭିତରେ ସଂଘର୍ଷ କରିକି ଯାଉଛୁ। ଭାଇ ଆମେ ଘୁଷୁରି ଯିବା ପାଇଁ, ଯୋଉ ହାଡ଼ ହେଇଛି, ଯୋଉ ପବନ କାଠି ଭଳିଆ ହେଇଛି, ଏଇ ଯୋଉ ଇଏଟା ଯାଏନି ହଁ ସେମ୍। କେତେ ମେଢ଼ ବେ। ମୁଁ ଆଇଲି କେତେ 3-4 ବର୍ଷ ପରେ ଆଇଲି। ଆସୁନି କେବେ ଏଇଠିକି ଆସିଲି। ସାପ ଭଳିଆ ପୁରା ହେଇଛି। କୋଉଟା ଦେଖିଲୁ 3ଟାରେ ଝିପ୍ ଝିପ୍ ବର୍ଷାରେ ବୁଲିବାର ଯୋଉ ମଜା କହୁନ ଟିକେ। ଭାଇ ରାତି 3ଟାରେ ଯୋଉ ବର୍ଷା ପଡୁଛି, କିନ୍ତୁ ତମକୁ ଫିଲ୍ଟା ବେଟର ଲାଗୁଥିବ ମୁଁ ଜାଣିପାରୁଛି। ଆଉ ଆଙ୍କର ଖାଲି ଚିନ୍ତା ଇଏ ନ ଭିଜନ୍ତୁ, ଆଙ୍କ ଡ୍ରେସ୍ ତାଙ୍କୁ ବହୁତ ଡିଷ୍ଟର୍ବ କରୁଛି, ସେ ବହୁତ ଚିନ୍ତା ପଡ଼ିବେ। ସୁନ୍ଦର ଦେଖାଉଛି, ସୁନ୍ଦର ସବୁ, କିନ୍ତୁ ମେକଅପ୍ ନ ଯାଏ ସେଇପାଇଁ ତ ମେକଅପ୍ ନାହିଁ, ଖାଲି ଆଇଲାଇନର କଳା ଗୁଡ଼ା ଯଦି ବୋହିଯିବ ସଇଲା। ପଡୁଛି ଭାଇ ଠିକ୍ ଟାଇମରେ ବର୍ଷା ହବାର ଥିଲା କି? ଭାଇ ଯାଇଛନ୍ତି ଆମ ପାଇଁ ଆଣିବା ପାଇଁ କ'ଣ, ତମେ ଖାଇବନି ଅଣ୍ଡା ରୋଲ୍। ଭାଇ ଯାଇଛନ୍ତି ଆଣିବା ପାଇଁ, ଖାଇଦେଉଛୁ କାରଣ ବର୍ଷା ହେଉଛି ଆଉ ଫୋନ୍ କରି ହେବନି। ସେ ମୋର ୱାଟର ପ୍ରୁଫ୍ ବା, ଆଉ ମୋବାଇଲ କାଢ଼ି ହେବନି, ଏଇଠି ଏଣ୍ଡ କରିବା ଆଉ। ତାପରେ ମୁଁ ଆସି ଘରେ ପହଞ୍ଚି ଯାଇଥିଲି। ଦେଖିପାରୁଥିବେ ଟାଇମ୍ ହେଉଛି 4:30 ଆଉ ମୁଁ ବର୍ଷାରେ ପୁରାପୁରି ଭିଜି ଯାଇଥିଲି, ହାଲାତ ପୁରା ଖରାପ। ସମସ୍ତେ ଶୋଇପଡ଼ିଛନ୍ତି କିନ୍ତୁ ମୁଁ ଏବେ ଆସିକି ପହଞ୍ଚୁଛି, ବର୍ଷାରେ ପୁରା ଭିଜି ଯାଇଥିଲି। ସେମାନେ ତ ଶୋଇପଡ଼ିଛନ୍ତି, ମୁଁ ଏବେ ଯାଉଛି ଶୋଇବି। ଯାହା ତ ସବୁ ମେକଅପ୍ ହେଇଛି ଛାଡ଼। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ଏବେ ମୁଁ ରହୁଛି, ବାଏ ବାଏ।